હેલો પેલાવાને, વેલકમ ટુ આર ટી ટુ એસ ટીચિંગ। ଆଉ ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଯେଉଁ ଅଛି ତୁମର ପ୍ରଥମ ଅଧ୍ୟାୟ, ସେଇଟା ଜୈବ ବିବିଧତା, ଯାହାକୁ ଆମେ ଇଂଲିଶରେ କହୁଛୁ ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି ପଢ଼ିବା। ତୁମେମାନେ ମୁଁ ଗୋଟେ ଚିତ୍ର ଦେଖି ସେଠି ତୁମେ ଦେଖିପାରୁଥିବ ବିଭିନ୍ନ ପ୍ରକାର ଜୀବଜନ୍ତୁମାନେ ଅଛି, ପକ୍ଷୀ ପକ୍ଷୀ ଆଉ ମାନେ ବିଭିନ୍ନ ପ୍ରକାର ଗଛପତ୍ର ସେଇଟା ଘେରି ରହିଛି। ନହେଲେ ଗୋଟେ ସମ୍ୟକ ଜ୍ଞାନ ପଲେ ଆସିଦେବ ନା ତୁମ ବିଷୟରେ ଜୈବ ବିବିଧତା କ'ଣଟା, ସେହି ଜୈବ ବିବିଧତା ତ କ'ଣ ପଢ଼ିବାକୁ ଯାଉଛୁ। ତ ପିଲାମାନେ କ'ଣ ହେଉଛି ନା, ନବମ ଶ୍ରେଣୀ ଯେଉଁ ଜୈବ ବିବିଧତାଟା ଅଛି ସେଇଟା ବହୁତ ଲଙ୍ଗ ଚାପ୍ଟରଟା, ତ ଆମେ ସେଇଟାକୁ ବହୁତ ଗଭୀର ଭାଷାରେ ବୁଝି ବୁଝି ତାକୁ ବିଭିନ୍ନ ପାର୍ଟ ଅନୁସାରେ ପଢ଼ିବା। ତ ପିଲାମାନେ ଏଇ ଯେଉଁ ପାର୍ଟ ହେଉଛି ସେଇଟା ତୁମର ପ୍ରଥମ ପାର୍ଟ, ପାର୍ଟ 1 ହେଉଛି ଜୈବ ବିବିଧତାର ପାର୍ଟ 1, ଏଇଟା ଆମେ ଯେଉଁ ଆଜି ପଢ଼ିବା। ତାପରେ ନେକ୍ସଟ ମୁଁ ପାର୍ଟ 2, ପାର୍ଟ 3 ଏପରି ଭାବରେ ତୁମକୁ ବିଭିନ୍ନ ପ୍ରକାର ଭିଡ଼ିଓରେ ବୁଝାଇବାକୁ ଯିବି। ଓକେ, ତ ଜୈବ ବିବିଧତା ମୁଁ ଯେତିକି କହିଲି ପାଠର ନାଁ, ତ ଏହି ସମୟରେ ତୁମକୁ ଗୋଟିଏ କ୍ୱେଶ୍ଚନ୍ ବା ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ନା, ଜୈବ ବିବିଧତା ସାରଟା ଯେମିତି କହିଲେ ତା ଅର୍ଥ କ'ଣ, ବିବିଧତା ମାନେ କ'ଣ, ଜୈବ ଆଚ୍ଛା ଜୈବ ମାନେ ତୁମେ ଗୋଟିଏ ଜାଣିଥିବ, ଜୈବ ମାନେ ଜୀବଜନ୍ତୁ ବିଷୟରେ କହୁଛନ୍ତି, ହେଲା ବିବିଧତା ବୋଲେ କ'ଣ, ବିବିଧତା ବା ଡାଇଭର୍ସିଟି ବିଷୟରେ ତୁମକୁ କ'ଣ। ତ ଆଜିର କ୍ଲାସ୍ରେ ଆମେ ସେଇ ବିବିଧତାଟା କ'ଣ ତାହା ବିଷୟରେ ଆମେ ଆଲୋଚନା କରିବା, ହେଲା। ତ ସେ ଡାଇଭର୍ସିଟି ବା ବିବିଧତାକୁ ଯଦି ଆମେ ଆଲୋଚନା କରିବା, ତ ପ୍ରଥମେ ତା'ର ଯେଉଁ ଅଛି ସଂଜ୍ଞା ବା ତା'ର ଡେଫିନେସନ୍ଟା ଆମକୁ ଜାଣିବାକୁ ହେଉଛି ନା, ବିବିଧତା ମାନେ କ'ଣ। ତ ବିବିଧତା ହେଉଛି ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହବସ୍ଥାନକୁ ଜୀବ ବିବିଧତା ବା ବାୟୋଡାଇଭର୍ସିଟି କୁହାଯାଏ। ତାକୁ ଆମେ ଇଂଲିଶରେ ତାକୁ ମୁଁ ତୁମକୁ ଗୋଟେ ପଏଣ୍ଟ ଆଉଟ୍ କରୁଛି, ତାକୁ ଆମେ ବାୟୋଡାଇଭର୍ସିଟି ବା ଜୈବ ବିବିଧତା ବା ଜୀବଜଗତର ବିବିଧତା, ଜୀବଜଗତର ବିବିଧତା ଯାହାକୁ ଡାଇଭର୍ସିଟି ଇନ୍ ଦ ଲିଭିଂ ୱାର୍ଲ୍ଡ ବୋଲି କୁହାଯାଏ। ତ ସଂଜ୍ଞାଟା ତ ମୁଁ ପଢ଼ିଦେଲି, କିଛି ନା ସେଇଟା ତ ବୁଝିବାକୁ ହେବ ନା, ସଂଜ୍ଞା କ'ଣ କାଲି ତୁମେ ରଟା ମାରି ଘୋଷିକି ସେଇଟା ତୁମେ ପରୀକ୍ଷାରେ ଲେଖ, କ'ଣ ପିଲାମାନେ କୌଣସି ଜିନିଷକୁ ବୁଝିବାକୁ ପଡ଼ିବ। ତ ଏମିତି ବୁଝିଲେ ସେଇଟା କ'ଣ କି ତୁମ ମାଇଣ୍ଡ ରହିଯିବ ପ୍ରତିଦିନ ପାଇଁ, ସବୁଦିନ ପାଇଁ ସେଇଟା ରହିଯିବ। ତ ସବୁ ଜିନିଷକୁ ତୁମେ ବୁଝିବାକୁ ଚେଷ୍ଟା କରିବା। ତ ପ୍ରଥମେ ଦେଖି ଦିଆଯାଇଛି ଯେକୌଣସି ପ୍ରାକୃତିକ ପରିବେଶ। ଆଚ୍ଛା ପ୍ରାକୃତିକ ପରିବେଶ ମାନେ ଆମେ ଏଠାରେ କ'ଣ ବୁଝିବା, ଦେଖ ମଣିଷ ଆମେ ଯେଉଁ ଅଛୁ, ଆମେ ଗୋଟେ ସାମାଜିକ ପ୍ରାଣୀ, ଆମ ଚତୁର୍ପାର୍ଶ୍ୱରେ ବହୁତ ପ୍ରକାରର କ'ଣ ହେଉଛି, ବୃକ୍ଷ ରହିଛି, ବିଭିନ୍ନ ପ୍ରକାରର ପଶୁ ପକ୍ଷୀ ଜୀବଜନ୍ତୁ ଚଢ଼େଇ କୀଟ ପତଙ୍ଗ ବହୁତ ପରିମାଣରେ ବହୁତ ଭାବରେ ବିଭିନ୍ନ ପ୍ରକାର ରହିଛନ୍ତି। ତ ଏଇ ସବୁକୁ ନେଇକରି ଆମର ଗୋଟେ ପ୍ରାକୃତିକ ପରିବେଶଟା ଗଠନ ହେଉଛି, ହେଲା। ତ ପ୍ରାକୃତିକ ପରିବେଶରେ ଯେଉଁ ରହୁଛି, ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତା, ବିଭିନ୍ନତା ଏଠାରେ ପୁଣି କ'ଣ ମୁଁ କହିଲି ନା ବର୍ତ୍ତମାନ ତୁମକୁ, କି ବିଭିନ୍ନ ପ୍ରକାରର ଜୀବଜନ୍ତୁ ବିଭିନ୍ନ ପ୍ରକାର, ତୁମ ପାଖରେ କ'ଣ ଗୋଟିଏ ପ୍ରକାରର ଖାଲି ତୁମ ବାରିଆଡ଼େ ତୁମ ପରିବା ବଗିଚାରେ କ'ଣ ଗୋଟିଏ ପ୍ରକାରର ଖାଲି ଗଛ ଅଛି କି, ତୁମ ଚତୁର୍ପାଶ୍ୱରେ ବର୍ତ୍ତମାନ ଯେଉଁ ଅଛ ବିଭିନ୍ନ ପ୍ରକାରର ଜୀବଜନ୍ତୁ ବିଭିନ୍ନ ପ୍ରକାରର ଯେଉଁ ଅଛି ବୃକ୍ଷଲତା ଦେଖିବାକୁ ମିଳିଥାଏ, ସେହି ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହବସ୍ଥା ପୁଣି କୁହାଯାଇଛି କୁ ଜୀବ ବିବିଧତା କୁହାଯାଏ। ତ ଏଠାରେ ଆମେ କ'ଣ ବୁଝିଲା କି ଆମ ଚତୁର୍ପାର୍ଶ୍ୱର ପରିବେଶରେ ଯେଉଁ ଅଛନ୍ତି ବିଭିନ୍ନ ପ୍ରକାର, ତୁମେ ଧରିନ ତୁମର କଦଳୀ ବୃକ୍ଷ ଅଛି, ତୁମର ଧରିନ ତୁମର ବଟ ବୃକ୍ଷ ଅଛି, ତୁମ ଧରିନ ଆମ୍ବ ବୃକ୍ଷ ଅଛି, ଏମାନେ ଏମାନଙ୍କ ସହିତ ଆଉ କି ଏମାନଙ୍କ ସହିତ ତୁମ ଘର ଚତୁର୍ପାର୍ଶ୍ୱରେ ମନେକର ଗୋଟେ ବିଲେଇ କୁକୁର ବିଭିନ୍ନ ପ୍ରକାର କୀଟ ପତଙ୍ଗ ପକ୍ଷୀମାନେ ମଧ୍ୟ ଆସିଥାନ୍ତି, ଫୁଲ ବଗିଚା ପକ୍ଷୀମାନେ ଯେପରି ଆସିଥାନ୍ତି ଦେଖିଛ, ହେଲା, ଏ ପକ୍ଷୀମାନେ ମଧ୍ୟ ଆସିଥାନ୍ତି। ତ ଏମାନଙ୍କର ଏକତ୍ର ସହବସ୍ଥାନ ଯେଉଁ ରହୁଛି, ଏକତ୍ର ସହବସ୍ଥାନକୁ ସେମାନେ କି ସେମାନଙ୍କୁ ଜୀବ ବିବିଧତା କୁହାଯାଏ ବା ବାୟୋଡାଇଭର୍ସିଟି ବା ଜୈବ ବିବିଧତା ବା ଜୀବଜଗତର ବିବିଧତା, ଡାଇଭର୍ସିଟି ଇନ୍ ଦ ଲିଭିଂ ୱାର୍ଲ୍ଡ, ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲ୍ଡ ମଧ୍ୟ କୁହାଯାଏ। ତ ତୁମ ପାଖରେ ବର୍ତ୍ତମାନ ଗୋଟିଏ ସମ୍ୟକ ଜ୍ଞାନ ପଲା ଆସିଥିବ ନା, ବିବିଧତା ମାନେ କ'ଣ, ସେଇ ଜୈବ ବିବିଧତା ମାନେ କ'ଣ ନା, ବିବିଧତା ମାନେ ଆମର ଚତୁର୍ପାର୍ଶ୍ୱରେ ରହୁଥିବା ବିଭିନ୍ନ ପ୍ରକାରର ଅନେକ ପ୍ରକାରର ଜୀବଜନ୍ତୁ ପଶୁପକ୍ଷୀମାନଙ୍କର ଏକତ୍ର ସହବସ୍ଥାନକୁ ଆମେ ବିବିଧତା ବୋଲି କହିବା। ତ ବୁଝିଲା ପିଲାମାନେ, ତ ବର୍ତ୍ତମାନ ସେ ବିବିଧତା ଉପରେ ଯେଉଁ ଆଲୋଚନା କଲେ ତା'ର ଡେଫିନେସନ୍କୁ ଆଉ ଟିକିଏ ଭାବରେ ଆମେ ଯଦି ତାକୁ ଦେଖିବା, ତା ବିଷୟରେ ଆମେ ଆଗକୁ ବଢ଼ିବା, ତ ଆଗକୁ ବଢ଼ିବା ଆଉ ତା ବିଷୟରେ ଆମେ ବୁଝିବା। ବର୍ତ୍ତମାନ ମୁଁ ଏଥିରେ ଯେଉଁ ସ୍ଲାଇଡ଼୍ ବନେଇଛି ତା ବିଷୟରେ
ଆମେ ବର୍ତ୍ତମାନ ବୁଝିବା। ହେଲା, ନେକ୍ସଟ ହେଲା ଜୀବ ଜଗତରେ ଥିବା ବିଭିନ୍ନ ପ୍ରକାର ବିବିଧତା। ଯେଉଁ ମୁଁ କହିଲି ବିବିଧତା ମାନ, ସେ ବିବିଧତା ଗୁଡ଼ିକ କ'ଣ କ'ଣ? ପ୍ରଥମ ମୁଁ ପଏଣ୍ଟଟା କହିଛି ସେଟା ହେଲା ଗଠନ ଓ ଆକାର। ମୁଁ କହିଲି ନା କି ପ୍ରଥମେ ତୁମେ ଶ୍ରେଣୀରେ ଯିଏ ପଢ଼ୁଥିବ, ମନେ କର ତୁମେ ଯେଉଁ ଶ୍ରେଣୀରେ ପଢ଼ୁଛ, ସେ ଶ୍ରେଣୀରେ କହିଲେ ଗୋଟିଏ ପ୍ରକାର ପିଲା ଖାଲି ଥିବନି, ଗୋଟିଏ ଆକାରର, ଗୋଟିଏ ଚେହେରା, ଗୋଟିଏ ରଙ୍ଗ, ଗୋଟିଏ ପ୍ରକାର କ'ଣ ତୁମେ ପିଲାମାନେ ପଢ଼ୁଛ ନା? ତୁମ ସାଙ୍ଗର ଶରୀର ଅଲଗା, ତୁମ ସାଙ୍ଗର ଶରୀର ଗଠନ ଅଲଗା। ତ ମୁଁ କହୁଛି ମନୁଷ୍ୟ ମନୁଷ୍ୟ ମଧ୍ୟରେ ପ୍ରଥମେ ତୁଳନା କରିବ। ଗଠନ ଆକାର ଦୃଷ୍ଟିରୁ ଯେତେବେଳେ ଆମେ ମନୁଷ୍ୟ ମନୁଷ୍ୟ ମଧ୍ୟରେ ତୁଳନା କରିବାକୁ ଯାଉଛି, ଦେଖ ପିଲାମାନେ ଠାରେ ଗୋଟେ ଡେଙ୍ଗା ପିଲାଟି ଅଛି, ତା'ର ଗୋଟେ ଛୋଟ ପିଲାଟେ, ତା'ର ରଙ୍ଗ ଗୋରା, ତା'ର ରଙ୍ଗ କଲା, ତା'ର ବିଭିନ୍ନ ପ୍ରକାର ଭାବରେ ଆମେ ଦେଖିପାରୁଥିବା ଗୋଟିଏ ପାର୍ଥକ୍ୟ ଅଛି। କିନ୍ତୁ ଆମେ ଏଠାରେ ଦେଖିବା କି ଯେଉଁ ପ୍ରକାର ଭାବରେ ରଙ୍ଗ ଓ କିଛି ହାଇଟ୍କୁ ଆମେ ଏଠାରେ ପାର୍ଥକ୍ୟ, ପ୍ରଥମେ କ'ଣ ରଙ୍ଗ ହାଇଟ୍, ତା'ର କିଛି ଗଠନ କାନ ନାକ, ସେ ଦୁଇ ଜଣ ପିଲା କ'ଣ ସମାନ ଜିନିଷ ହେଉଛନ୍ତି, ସାମଞ୍ଜସ୍ୟ ନାହିଁ ନା? ତ ଏହି ପ୍ରକାର ଭାବରେ ଏମାନଙ୍କ ଭିତରେ କିଛି ପାର୍ଥକ୍ୟ ରହିଛି। କିନ୍ତୁ ଯେତେବେଳେ ମୁଁ କହିଲି ତିନୋଟି ଚାରୋଟି ପାର୍ଥକ୍ୟ ରହିଛି, କିନ୍ତୁ ଯେତେବେଳେ ଆମେ ସାମଞ୍ଜସ୍ୟକୁ ଦେଖିବା, ଏହାର ମଧ୍ୟ ଦୁଇଟି ହାତ, ଏହାର ମଧ୍ୟ ଦୁଇଟି ହାତ, ଏଠାରେ ଦୁଇଟି ଗୋଡ଼, ଏଠାରେ ଦୁଇଟି ଗୋଡ଼, ଏହାର ଦୁଇଟି ଆଖି, ଏହି ପ୍ରକାର ଭାବରେ ସାମଞ୍ଜସ୍ୟ ଅନେକ ଭାବରେ ବାହାରୁଛି। ତ ଏଠାରୁ ଆମେ ଗୋଟିଏ ଜିନିଷ ଲକ୍ଷ୍ୟ କରିବା, ଦେଖ ମୁଁ ମନୁଷ୍ୟ ମନୁଷ୍ୟ ଭିତରେ ଯେତେବେଳେ ଆମେ ତୁଳନା କରୁଛେ, ସେତେବେଳେ କ'ଣ ହେଉଛି ନା ପାର୍ଥକ୍ୟ କମ୍ ଓ ସାମଞ୍ଜସ୍ୟ ଅଧିକ ଭାବରେ ବାହାରୁଛି। ନା କ'ଣ, ଏମାନେ ଗୋଟିଏ ପ୍ରଜାତିର, ମନୁଷ୍ୟ ଗୋଟିଏ ପ୍ରଜାତିର, ପ୍ରଜାତି ପ୍ରଜାତି ଯେତେବେଳେ ଆମେ କରୁଛୁ, ସେତେବେଳେ ସାମଞ୍ଜସ୍ୟଟା ଅଧିକ ବାହାରିବା ବେଳେ ପାର୍ଥକ୍ୟ ବହୁ ପରିମାଣରେ କମ୍ ବାହାରୁଛି। କିନ୍ତୁ ଯେତେବେଳେ ଆମେ କ'ଣ କରିବା, ମନୁଷ୍ୟ ଓ ପଶୁ ମଧ୍ୟରେ ତୁଳନା କରିବା, ଆଚ୍ଛା ଏଇଟା ମୁଁ ଦେଖ ଗୋଟେ ମନୁଷ୍ୟ ଅଛି ଆଉ ଗୋଟେ ପ୍ରାଣୀ ବା ଯାହାକୁ ଆମେ ଗାଈ କହୁଛୁ, ଏହା ମଧ୍ୟରେ ଯଦି ତୁଳନା କରିବା, ଏହାମାନଙ୍କର ସାମଞ୍ଜସ୍ୟ ବହୁ ପରିମାଣରେ କମ୍ ଦେଖିବାକୁ ମିଳେ, ପାର୍ଥକ୍ୟ ବହୁତ ଦେଖିବାକୁ ମିଳେ। ପାର୍ଥକ୍ୟ ଯେଉଁ ଅଛି, ଡିଫରେନ୍ସ ଯେଉଁ ଅଛି, ଦେଖ ଏଠାରେ ତା'ର ଚାରୋଟି ଗୋଡ଼ ଅଛି, ହେଲେ ଆମେ ଦୁଇଟି ହାତ ଦୁଇଟି ଗୋଡ଼, ଏ କ'ଣ କରେ ନା କଞ୍ଚା କଞ୍ଚା ଘାସ ଖାଇଦିଏ, ଆମେ କ'ଣ କରୁ ସେ ରୋଷେଇ କରିକି ସେଟାକୁ ଆମେ ଖାଇଥାଉ, ସେମାନେ କଞ୍ଚା ଘାସ ଖାଇଥାଏ ଗାଈଟା। ଓ ପୁଣି ଯେତେବେଳେ ଆମେ ଦେଖିବା ମନୁଷ୍ୟ ମଧ୍ୟରେ ତା'ର ପାର୍ଥକ୍ୟ ବହୁ ପରିମାଣରେ ଦେଖାଯାଏ। ତ ଏଠାରେ କ'ଣ ଦେଖିଲା ଆମେ, କ'ଣ ଗାଈ ଗୋଟେ ପ୍ରଜାତି ଆଉ ମନୁଷ୍ୟ ଗୋଟେ ପ୍ରଜାତି, ଗାଈ କ'ଣ ପଶୁ ହିସାବରେ, ପଶୁ ଯେତେବେଳେ ମନୁଷ୍ୟ ମଧ୍ୟରେ ଆପଣମାନେ ସାମଞ୍ଜସ୍ୟ ପାର୍ଥକ୍ୟ ବାହାର କରନ୍ତି, ସେତେବେଳେ କ'ଣ ହୋଇଥାଏ ନା ଅନେକ ପ୍ରକାର ମଧ୍ୟରେ ପାର୍ଥକ୍ୟ ବହୁତ ଭାବରେ ବଢ଼ିଥାଏ ଓ ସାମଞ୍ଜସ୍ୟ ବହୁତ କମ୍ ବାହାରିଥାଏ। କିନ୍ତୁ ଯେତେବେଳେ ଆମେ ମନୁଷ୍ୟ ମନୁଷ୍ୟ ମଧ୍ୟରେ କରୁଛୁ, ସେଥିରେ କ'ଣ ହେଉଛି ପାର୍ଥକ୍ୟ ଅତି କମ୍ ଓ ସାମଞ୍ଜସ୍ୟ ଅଧିକ ବାହାରୁଛି। ସହିତ ଗଲା ବିଭିନ୍ନ ପ୍ରକାର ଗଠନ ହିସାବରେ ଆମର ଯେଉଁ ଅଛି ତା'ର ବିଭିଧତା। ନେକ୍ସଟ ଆମର ଯେଉଁ ଅଛି ଆକାର ଦୃଷ୍ଟିରୁ, ଆକାର ଦୃଷ୍ଟିରୁ କିପରି ଭାବରେ ଆମେ ଆମର ପ୍ରାକୃତିକ ପରିବେଶ କିମ୍ବା ଆମର ଯେଉଁ ଚତୁର୍ପାର୍ଶ୍ୱରେ କିପରି ଭାବରେ ଆମେ ବିବିଧତାମାନ ଲକ୍ଷଣ କରିଥାଉ। ତ ପିଲାମାନେ ତୁମେ ଜାଣିଥିବ ବ୍ୟାକ୍ଟେରିଆ ଯେଉଁ ଅଛି, ବ୍ୟାକ୍ଟେରିଆ ଗୋଟେ ବହୁ ଅତି ଛୋଟ ଯେଉଁ ଜୀବଟା, ତାକୁ ଆମେ ମାଇକ୍ରୋମିଟର, ମାଇକ୍ରୋମିଟରରେ ଆମେ ତ ଆକାର ଦୃଷ୍ଟିରୁ ଆମେ ଦେଖିଲା କି କିପରି ଭାବରେ ବ୍ୟାକ୍ଟେରିଆକୁ ଆମେ ମାଇକ୍ରୋମିଟରରେ ମାପିଥାଉ। ମାଇକ୍ରୋମିଟର ତା'ର ଆକାର ବହୁତ ଛୋଟ, ପିଲାମାନେ ବହୁତ ଛୋଟ ଆକାର, ତ ଏକ ମାଇକ୍ରୋମିଟର ସମାନ 10^-6 ମିଟରକୁ ଆମେ ତା ମାନେ ମାନେ କେତେ ଛୋଟ, କେତେ ଛୋଟ ପ୍ରାଣୀ ସେଇଟା ଦେଖିପାରିବା ଆକାର ଦୃଷ୍ଟିରୁ, କିପରି ଛୋଟ ବ୍ୟାକ୍ଟେରିଆଟା ବହୁତ ବହୁତ ବହୁତ, ତାକୁ ଆମେ ଅଣୁବୀକ୍ଷଣ ସାହାଯ୍ୟରେ ଦେଖିଥାଉ ହେଲା। ତ ତା'ପରେ ଆଗକୁ ଯେତେବେଳେ ଆମେ ଯିବା ଆମ ପରିବେଶରେ ବ୍ୟାକ୍ଟେରିଆ ପ୍ରତି ଅଧିକ ଅତି ଛୋଟ ପ୍ରାଣୀ ରହିଥିବା ସତ୍ତ୍ୱେ ତିମି, ତିମି ମାନେ ତୁମେ ଦେଖିଥିବ ବ୍ଲୁ ହ୍ୱେଲ୍, ହ୍ୱେଲ୍ ମାନେ ଯେଉଁ ରହିଛି, ତା'ପରେ ରେଡ୍ ଉଡ୍ ଗୋଟେ ଗଛ ଅଛି ଏଇଟା ଦେଖିପାରୁଥିବ ରେଡ୍ ଉଡ୍, ତା'ପରେ ତିମି, ଏହି ପ୍ରକାର ଭାବରେ ବହୁତ ବହୁତ ବିଶାଳକାୟ, ବିଶାଳକାୟ ପ୍ରାଣୀ, ବିଶାଳକାୟ ଯେଉଁ ବୃକ୍ଷମାନେ ରହିଛନ୍ତି, ତାହାକୁ 30-100 ମିଟର ହିସାବରେ ଆମେ ତାକୁ ମାପିଥାଉ। ତ ଗୋଟିଏ ପକ୍ଷରେ କ'ଣ ରହୁଛି ବ୍ୟାକ୍ଟେରିଆ ପ୍ରକୃତି ଅଧିକ ଛୋଟ ଛୋଟ ଜୀବ ମାନେ ଦେଖାଯାଉଥିବା ମଧ୍ୟରେ ଆମ ପାଖରେ ବହୁତ ପରିବେଶରେ ତିମି ଓ ରେଡ଼ୱୁଡ୍ ପରି ବହୁତ ବହୁତ ବୃହତ୍କାୟ ବୃକ୍ଷମାନେ ରହିଛି। ତ ଏହି ପ୍ରକାର ଭାବରେ ଗଠନ ଓ ଆକାରରେ ଆମର କ'ଣ ପରିବେଶରେ ବିଭିନ୍ନ ପ୍ରକାର ବିବିଧତା ଦେଖାଯାଇଛି। ମନୁଷ୍ୟ ମନୁଷ୍ୟ ମଧ୍ୟରେ ତୁଳନା କଲେ, ମନୁଷ୍ୟ ପଶୁ ମଧ୍ୟରେ ତୁଳନା କଲେ, କିମ୍ବା ଆକାର ଦୃଷ୍ଟିରୁ ଆମେ ତୁଳନା କଲେ ବିଭିନ୍ନ ପ୍ରକାରର ଆମେ ବିବିଧତା ପାଇଥାଉ। ତ ବର୍ତ୍ତମାନ ଆମେ ଅନ୍ୟ ଯେଉଁ ଗୋଟେ ପଏଣ୍ଟ ରହିଲା, ଯାହାକୁ ଆମେ ଜୀବନକାଳ ବା ଲାଇଫ୍ ସ୍ପାନ୍ ବୋଲି କହିବା, ଲାଇଫ୍ ସ୍ପାନ୍ ବା ଜୀବନକାଳ କିଏ କେଉଁ
ପ୍ରଜାତିର ପ୍ରାଣୀ କେଉଁ ପ୍ରଜାତିର ବୃକ୍ଷ କେତେ ଦିନ ପର୍ଯ୍ୟନ୍ତ ତାଙ୍କର ଜୀବନ କାଳ ଅତିବାହିତ କରିଥାନ୍ତି ତାହା ବିଷୟରେ ଯେତେବେଳେ ଆମେ ଜାଣିବାକୁ ପାଇବା, ତ ତୁମ ବହିରେ ଗୋଟେ ଲେଖା ହେଇଛି ଦ ଗ୍ରେଟ୍ ବନ୍ୟାନ୍ ଟ୍ରି, ହେଲା ଦେଖ ଜୀବନକାଳ ମଧ୍ୟରେ କେଉଁ ବୃକ୍ଷଟା କେଉଁ ପ୍ରାଣୀଟା ଅଧିକ ସମୟ ଜୀଉଥିବା ବେଲେ କେଉଁ ବୃକ୍ଷ ମାନେ କେଉଁ ପ୍ରାଣୀମାନେ ବହୁତ କମ୍ ସମୟରେ ତାଙ୍କର ଜୀବନଟା ସାରିଯାଆନ୍ତି, ସେମାନେ ମୃତ୍ୟୁ ହୋଇଯାଆନ୍ତି ତାଙ୍କର। ତ ଯାହା ଏକ୍ଜାମ୍ପଲଟା ଦିଆଯାଇଛି କି ଦ ଗ୍ରେଟ୍ ବନ୍ୟାନ୍ ଟ୍ରି କୋଲକାତା ବଟାନିକାଲ, ହେଲା କୋଲକାତା ବଟାନିକାଲ, କୋଲକାତାରେ ଗୋଟେ ବଟାନିକାଲ ଗାର୍ଡ଼େନ୍ ଅଛି ଯେଉଁଠାରେ ଗୋଟେ ଦ ଗ୍ରେଟ୍ ବନ୍ୟାନ୍ ଟ୍ରି ଅଛି ଯାହାର ଲାଇଫ୍ ସ୍ପାନ୍ ମୋର୍ ଦେନ୍ 200 ଇୟର୍, ଅର୍ଥାତ 200 ବର୍ଷରୁ ଅଧିକ ହେଲା ସେ ବୃକ୍ଷଟା ସେହିପରି ଭାବରେ ବଞ୍ଚି ରହିଛି। ମାନେ ତୁ ଭାବିପାରୁଥିବ ଗୋଟିଏ ମନୁଷ୍ୟ ଯଦି 200 ବର୍ଷରୁ ଅଧିକ ହେଇଗଲା କେତେ ଆଶ୍ଚର୍ଯ୍ୟ କଥା, ସେହିପରି ଗୋଟେ ବୃକ୍ଷ କ'ଣ ହେଉଛି 200 ବର୍ଷରୁ ଅଧିକ ଯେଉଁଛି, ହେଲା 200 ବର୍ଷରୁ ଅଧିକ ହେଲା ସେ ବୋଟାନିକାଲ ଗାର୍ଡ଼େନରେ ସେଟା ରହିଅଛି, ତା'ର ତ ଗ୍ରେଟ୍ ବନ୍ୟାନ୍ ଟ୍ରି ବୋଲି ଆମେ ତାହାକୁ କହୁଛୁ, ତାହା କୋଲକାତାରେ ଅଛି, ହେଲା ତ ଯାହାର ଲାଇଫ୍ ସ୍ପାନ୍ଟା 200 ବର୍ଷରୁ ଅଧିକ ବୋଲି ତାହାର ଅନୁମାନ କରାଯାଉଛି। ସେହିପରି ଯେତେବେଳେ ଆଗକୁ ବଢ଼ିବା ଗୋଟିଏ ବୃକ୍ଷ କ'ଣ ହେଉଛି 200ରୁ ଅଧିକ ହେଲା, ତୁମ ବଟ ବୃକ୍ଷ ତୁମର ଅନ୍ୟ ବୃକ୍ଷମାନେ ଯେତେବେଳେ ଦେଖୁଛୁ ତାହା ମଧ୍ୟ 150-200 ବର୍ଷ ସେମାନେ ଜିଯାଆନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବା ମଶା କୀଟପତଙ୍ଗ ଆଦି ଏମାନଙ୍କର ଜୀବନ କାଳ ଯେଉଁଠି କିଛି ସପ୍ତାହ ବା କିଛି ଦିନ, ଯେଉଁ କ୍ଷୁଦ୍ର କ୍ଷୁଦ୍ର କୀଟପତଙ୍ଗ ମାନେ ଅଛନ୍ତି ସେମାନେ ବହୁତ କମ୍ ସମୟ ତାଙ୍କର ଜୀବନ ତାଙ୍କର ଅତିବାହିତ କରିଥାନ୍ତି, ବହୁତ କମ୍ ସମୟରେ ସେମାନେ ତାଙ୍କ ମରିଯାଇଥାନ୍ତି। ଯେପରି ମଶା ହେଲା, ଏଇଟା ମଶା କୀଟପତଙ୍ଗ ଏମାନେ କିଛି ସପ୍ତାହ ବା କିଛି ଦିନ ମଧ୍ୟରେ। କିନ୍ତୁ ଅପର ପକ୍ଷରେ ଯେତେବେଳେ ଦେଖିବା ଆମେ ଗୋଟେ କଇଁଛର ଦେଖୁଥିବା, କଇଁଛମାନେ ପିଲେ ବହୁତ ବର୍ଷ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି ସେମାନେ, ହେଲା ତ 200 ବର୍ଷ ପର୍ଯ୍ୟନ୍ତ ସେ ଗୋଟେ କଇଁଛ ବଞ୍ଚି ପାରିଥାଇଥାଏ। ତ ଗୋଟେ ବିବିଧତା ଆମେ ଏଠାରେ ଦେଖିପାରୁଛୁ ଯେ ନା ନା ନାଇଁ, ମାନେ ଆମେ ଯଦି ଲାଇଫ୍ ସ୍ପାନ୍ ଜୀବନକାଳ ମଧ୍ୟରେ କିପରି ଗୋଟିଏ ବୃକ୍ଷ 200 ବର୍ଷ ଯାଉଥିବା ବୋଲେ ଗୋଟିଏ ପ୍ରାଣୀ କିଛି ସପ୍ତାହ ମଧ୍ୟରେ ମରିଯାଉଛି, ଗୋଟିଏ ପ୍ରାଣୀ କିଛି ସପ୍ତାହ ମଧ୍ୟରେ ମରିଗଲା ବୋଲି କ'ଣ ହେଉଛି ନା କଇଁଛଟା 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହୁଛି, ବୋଲେ ଗୋଟେ ବିବିଧତା ଗୋଟେ ଆସୁଛି ନା, କିଏ କମ୍ ବର୍ଷ ଯାଉଛି କିଏ ଅଧିକ ଯାଉଛି, ହେଲା ଏହି ପ୍ରକାର ଭାବରେ ଆମେ ଲାଇଫ୍ ସ୍ପାନ୍ ବା ଜୀବନକାଳ ମଧ୍ୟରେ ଗୋଟିଏ ବିବିଧତା ଆମେ ଆଣିପାରିବା, ପରିବେଶରେ ଗୋଟେ ବିବିଧତା ଦେଖାଦେଇଥାଏ, ହେଲା। ତ ସେକେଣ୍ଡ ପଏଣ୍ଟ ଆମେ କ'ଣ ଦେଖିଲା ନା ଜୀବନକାଳ, ପ୍ରଥମେ ଆମେ କ'ଣ ଦେଖିଥିଲା ଆକାର ଓ ଗଠନରେ ଗୋଟେ ବିବିଧତାର ଗୋଟେ ପାର୍ଥକ୍ୟ ନେଲା, ତା'ପରେ ଦେଖିଲା ଆମେ ଲାଇଫ୍ ସ୍ପାନ୍ ବା ଜୀବନକାଳ। ତ ନେକ୍ସଟ ଆମେ ଦେଖିବା ନେକ୍ସଟ କ'ଣ ରହିବା ଶରୀରର ରଙ୍ଗରେ ତାରତମ୍ୟ, ଶରୀର ରଙ୍ଗର ତାରତମ୍ୟ ହିସାବରେ ମଧ୍ୟ ଆମେ ପରିବେଶରେ ଥିବା ବିଭିନ୍ନ ପ୍ରକାର ପ୍ରାଣୀ ଓ ଜୀବଜନ୍ତୁକୁ ଆମେ ବିଭିନ୍ନ ବିବିଧତା ହିସାବରେ ବାଣ୍ଟି ପାରିବା, ହେଲା। ତ କ'ଣ ହେଉଛି ନା ଶରୀରର ରଙ୍ଗ ଦେଖ, ଏଠାରେ ମୁଁ ଗୋଟେ ଚିତ୍ର ରଖାଯାଇଛି, ଚିତ୍ରରେ କ'ଣ କ'ଣ ଗୋଟେ ଲାଲ ରଙ୍ଗର ଫୁଲ ରହିଥିବା ବେଲେ ଗୋଟେ ଲାଲ ରଙ୍ଗର ଫୁଲ ରହିଥିବା ବେଳେ ଗୋଟେ ଧଳା ରଙ୍ଗର ଫୁଲ ରହିଛି। ତ ତୁମ ପିଲାମାନେ ବି ତୁମେମାନେ ଯେତେବେଳେ କୌଣସି ବଗିଚାକୁ ଯାଇଥିବ ତ ଦେଖିଥିବ ସେଠାରେ ବହୁତ ଅନେକ ପ୍ରକାର ରଙ୍ଗର ଫୁଲ ଥାଇଥାଏ, ହେଲା। ତ ଏହି ଫୁଲର ରଙ୍ଗ ହିସାବରେ ଆମେ ସେ ଫୁଲର ଚିହ୍ନଟ କରିଥାଉ, ହେଲା। ତ ବିଭିନ୍ନ ପ୍ରକାର ଫୁଲର ରଙ୍ଗ ଅଲଗା, ତାଙ୍କର ଗଠନ ମଧ୍ୟ ଅଲଗା, ତାଙ୍କର ଆକାର ମଧ୍ୟ ଅଲଗା, କେଉଁ ଫୁଲଟା କି ଅଧିକ ବଡ଼ ଥିବା ବେଳେ କେଉଁଟା ଅଧିକ ଛୋଟ ଥାଏ, ହେଲା। ତ ଏହିପରି ଭାବରେ ରଙ୍ଗର ଭିନ୍ନତା ମଧ୍ୟରେ ମଧ୍ୟ କ'ଣ ହୋଇଥାଏ ବିବିଧତା ମାନ ସୃଷ୍ଟି ହୋଇଥାଏ। ତ ପ୍ରାଣୀମାନଙ୍କ କ୍ଷେତ୍ରରେ କ'ଣ ଦେଖ, ପିଲାମାନେ ଯେତେବେଳେ ତୁମେ ଦେଖିଥିବ ନନ୍ଦନକାନନ ଯାଇଥିବ କିମ୍ବା କିଛି ଅନ୍ୟ ଚିଡ଼ିଆଖାନା ତଥା ତୁମେ TV ତଥା ମୋବାଇଲରେ ମଧ୍ୟ ଦେଖିଥିବ ବାଘର ଶରୀର ଥିବା ପଟା ପଟା ଦାଗ ତାହାକୁ ଅନ୍ୟ କରିଥାଏ, ଅନ୍ୟ ଜୀବମାନଙ୍କୁ ତାକୁ ଭିନ୍ନ କରିଥାଏ କି ବାଘର ଶରୀର ବହୁତ ପଟା ପଟା ଦାଗ ମାନିଥାଏ, ଅନେକ ପଟା ପଟା ଦାଗ, ଯାହାଦ୍ୱାରା ଆମେ ତାକୁ ଚିହ୍ନିବାରେ ମଧ୍ୟ ସହଜ ହୋଇଥାଏ। କିନ୍ତୁ ତୁମେ ଗୋଟିଏ ଧଳା ଅଛୁକି ଦେଖିଲ, ଧଳା ଗାଈ ଦେଖିଲ, ସେ ଏହିଥିରେ କଲା କଲା ପଟା ଦାଗ ଥାଏ କି ନା? ତ ସେହି ପ୍ରକାର ଭାବରେ ଆମେ କ'ଣ ହେଲା ବିଭିନ୍ନ ପ୍ରକାର କଲା କଲା ଦାଗ ପଟା ପଟା ଦାଗ ଦ୍ୱାରା ସେ ନିଜକୁ ଅନ୍ୟ କରିଥାଏ। ତ ପିଲାମାନେ ଏଇଟା ହେଲା ଗୋଟେ ଅନ୍ୟ ଏକ ପଏଣ୍ଟ ଆମେ ଦେଖିଲା କି ରଙ୍ଗ ଶରୀର ଥିବା ରଙ୍ଗର ତାରତମ୍ୟ ଦ୍ୱାରା ଆମେ କ'ଣ ବିଭିନ୍ନ ପ୍ରକାର ଜୀବମାନଙ୍କୁ ଅନ୍ୟ ହିସାବରେ ତୁଳନା କରୁଛନ୍ତି। ଯେପରି ତୁମ ଚତୁଃପାର୍ଶ୍ୱ ଦେଖିବ ବିଭିନ୍ନ ପ୍ରକାର ଶୁଆ ଦେଖିଥିବ, ଶୁଆ ହେଲା ଶୁଆଟା ସେ ସବୁଜ ରଙ୍ଗ କିନ୍ତୁ ତା'ର ସବୁ ଶରୀର ସବୁଜ, କିନ୍ତୁ ଯେତେବେଳେ ତୁମେ ଦେଖିଥିବ ମୟୂର ଦେଖିଛ ପିଲାମାନେ, ମୟୂର ତା'ର ବିଭିନ୍ନ ପ୍ରକାର ପୁଚ୍ଛର ଯେଉଁ ତା'ର ରଙ୍ଗ ଦ୍ୱାରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ, ସମସ୍ତଙ୍କୁ ଆକର୍ଷିତ କରିଥାଏ। ତ ଏହି ପ୍ରକାର ଭାବରେ ରଙ୍ଗରେ ମଧ୍ୟ ଆମେ ପରିବେଶରେ ଯେଉଁ ଜୀବଜନ୍ତୁ ଅଛୁ, ଯେଉଁ ଉଦ୍ଭିଦମାନେ ଅଛୁ, ତା'ର ଗୋଟିଏ ବିବାହ କରିବା ବିବିଧତା ଆମେ ପାଇପାରିବା।
ତ ଆମେ ମୁଁ ଆମେ ଆଜି କ'ଣ ଦେଖିଲେ କ'ଣ ଦେଖିଲେ ଆମେ ବିବିଧତା ହିସାବରେ ନାହିଁ ଆମେ ବିବିଧତା ଦେଖିଲେ ଗଠନ ଆକାର ଦେଖିଲି, ଗଠନ ଆକାରରେ କିପରି ଆମେ ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କୁ ଅଲଗା କରିପାରିବା, ପୁଣି କ'ଣ ଦେଖିଲେ ନାହିଁ ଆକାରରେ ଦେଖିଲେ କେଉଁଟା ବହୁତ ଛୋଟ, କେଉଁମାନେ ମାଇକ୍ରୋମିଟର ଦେଖିଲେ କେଉଁମାନେ 300 ମିଟର, କେଉଁମାନେ ଜୀବନକାଳ ବା କେଉଁମାନେ 200 ବର୍ଷ ପର୍ଯ୍ୟନ୍ତ ଯିଏ ଅଛନ୍ତି, ତ କେଉଁମାନେ କିଛି ସପ୍ତାହ କିଛି ଦିନ ପରେ ତାଙ୍କର ମୃତ୍ୟୁ ମୁଖରେ ପଳେଇ ଆସୁଛି ହେଲା। ତ ବର୍ତ୍ତମାନ ଶରୀରର ରଙ୍ଗ ମଧ୍ୟ ଦେଖିଲେ ଆମେ, ତ ବର୍ତ୍ତମାନ ବିବିଧତା ବିଷୟରେ ତୁମର କିଛି ସମ୍ୟକ ଜ୍ଞାନ ଯେଉଁ ସେ ପଳାଇ ଆସିଲା ହେଲା ପିଲାମାନେ, ସମ୍ୟକ ଜ୍ଞାନ ତୁମେ ଯେଉଁ ପଳାଇ ଆସିଲ ବିବିଧତା ମାନେ ନା ଆମ ଚତୁଃପାର୍ଶ୍ୱରେ ଯେଉଁ ରହୁଛନ୍ତି ବିଭିନ୍ନ ପ୍ରକାର ଜୀବ ସେମାନେ ଏକତ୍ର ବାସ କରି ଯେଉଁ ଭାବରେ ତାଙ୍କର ସଂସ୍ଥାନ ଗଠନ କରୁଛନ୍ତି, ଯେଉଁଭଳି ରହୁଛନ୍ତି, ତାହାକୁ ଆମେ ବିବିଧତା ବୋଲି କୁହାଯାଇଥାଏ। ଆଉ ବିବିଧତା ମାନେ ବିଭିନ୍ନ ଆମେ ଦେଖିଲା ବିବିଧତାକୁ, ବିବିଧତା ଯେଉଁ ଦେଖିଲା ବର୍ତ୍ତମାନ ବିଭିନ୍ନ ପ୍ରକାର ବିବିଧତା ଆକାର ଗଠନ, ତାପରେ ଆମର ରଙ୍ଗ, ଏହାଦ୍ୱାରା ବିଭିନ୍ନ ପ୍ରକାର ପଶୁପକ୍ଷୀ ନିଜକୁ ଅନ୍ୟ ଭାବରେ ତୁଳନାତ୍ମକ କରିଥାନ୍ତି। ଆଗକୁ ବର୍ତ୍ତମାନ ବଢ଼ିବା, ଆଗରେ କ'ଣ ରହିଛି ନା ବିବିଧତା ବିଷୟରେ ଅନ୍ୟ କିଛି ଟିପ୍ପଣୀ ମୁଁ ଏଠାରେ ଦେଇଛି ତୁମ ବହିରୁ ଆଣିକି, ତୁମ ବହିର ଏଇଟା। ତ ପିଲାମାନେ ଯଦି ଏହି ନୋଟ୍ସଟା ତୁମକୁ ଦରକାର, ତ ମୁଁ ତଳେ ଲିଙ୍କ ଦେଇଦେବି, ଭିଡ଼ିଓ ତଳରେ ଲିଙ୍କ ଦେଇଦେବି, ସେଠାରୁ ତୁମେ ଏହାକୁ ଡାଉନଲୋଡ଼୍ କରିପାରିବ, ତ ସେ ନୋଟ୍ଟା ତୁମେ ପାଇପାରିବ ତଳେ। ତ ପ୍ରଥମେ ଦେଖ ଏଠାରେ ଲେଖାଯାଇଛି ଗୋଟିଏ, ପରିବେଶର ବିଭିନ୍ନତା ହେତୁ ଜୀବଜଗତରେ ବିବିଧତା ବ୍ୟାପକ ଭାବେ ରହିଅଛି। ତ ଏଠାରେ ଆମେ କ'ଣ ବୁଝିବା ପରିବେଶର ବିଭିନ୍ନତା ଅର୍ଥାତ୍ କ'ଣ ନା ସାର୍ଟା କ'ଣ କ'ଣ ଲେଖିଦେଇଛନ୍ତି ନୋଟ୍ କହୁଛନ୍ତି ସାର୍କୁ, ତ ପିଲାମାନେ କ'ଣ ହେଉଛି ନା ପରିବେଶର ବିଭିନ୍ନତା ଅର୍ଥାତ୍ ତୁମ ଗାଁରେ ରହୁଛ, ସେଠାରେ ଟିକିଏ ଅଧିକ ଶୀତ ହେଉଛି ହେଲା, ତୁମେ ଟିକିଏ ସହରାଞ୍ଚଳକୁ ଚାଲିଯାଅ ବା ତୁମ ଅନ୍ୟ କୌଣସି ଜାଗାକୁ ଚାଲିଯାଅ, ସେଟା ସେଟା ଟିକିଏ କମ୍ ହେଉଛି। ତୁମ ଗାଁରେ କ'ଣ ରହିଛି ନା ଅଧିକ ପ୍ରକାରର ବୃକ୍ଷମାନେ ଅଛି, ଅଧିକ ପ୍ରକାର ଗଛ ପତ୍ର ଯେଉଁ ରହିଛି ପାହାଡ଼ ପର୍ବତ ଘେରି ରହିଛି, କିନ୍ତୁ ତୁମ ସହରାଞ୍ଚଳକୁ ଚାଲିଯାଅ ସେଠାରେ କ'ଣ ରହିଛି ନା ସେଠାରେ ସେତେ ଗଛପତ୍ର ନାହିଁ, କେବଳ କଳକାରଖାନା ସହର କାଳ ବିଲ୍ଡିଂମାନେ ଅଛି ତୁମେ ସେଠାରେ ଦେଖିବ, କିନ୍ତୁ ଗାଁରେ କଥା ଅଲଗା। ତ ପରିବେଶ ତାପରେ ଆଉ ତୁମେ ମନେକର ଏଠାରେ ରହୁଛ, ତୁମ ଓଡ଼ିଶାରେ ରହୁଛ ହେଲା, ତ ଯେତେବେଳେ ତୁମେ ହିମାଳୟକୁ ଯିବ ସେଠାରେ କ'ଣ ଥିବ, ଅଧିକ ସାରପାତ ହେଉଥିବ, ଅଧିକ ଥଣ୍ଡା ପଡ଼ିଥିବ, ସେ ଆଡ଼ୁ ତୁମେ ପଳାଇ ଆସିଛ ମରୁଭୂମି ଆଡ଼କୁ ହେଲା, ନାଇଁ କ'ଣ ସାର ତ ଇଣ୍ଡିଆଟା ବୁଲାଉଛନ୍ତି ଆମ ପଢ଼ାଇବା ପାଇଁ, ତ ପିଲାମାନେ ଏକ୍ଜାମ୍ପଲ୍ ସହିତ ମାନେ ପଢ଼ା ହେଉଛି ତୁମକୁ। ତ ପ୍ରଥମେ କ'ଣ ହେଉଛି ନା ପିଲାମାନେ ପଢ଼ିବାଟାକୁ ଏନ୍ଜୟ ସହିତ ପଢ଼ିବା କଥା ହେଲା, ଗୋଟିଏ ବୁଝି ବୁଝି ପଢ଼ିବ ନା। ତ ଆମେ କେଉଁଠାକୁ ଯାଇଥିଲା ନା ମରୁଭୂମିକୁ ଯାଇଥିଲା, ତ ଦେଖ ମରୁଭୂମିରେ କ'ଣ ଅତ୍ୟଧିକ ଗରମ ସେଇଠି ହେଲା, ସେଇଟା ଯେଉଁ ଖାଲି ତୁମେ ଦେଖିବ ଚାରିଆଡ଼େ ଖାଲି ବାଲି ହିଁ ବାଲି ଥିବ, କିନ୍ତୁ ତୁମ ଗାଁରେ କ'ଣ ବୃକ୍ଷ ଅଛି, ପୋଖରୀ ଅଛି, ହଁ ପୋଖରୀରେ କିଭଳି ତୁମେ ଗାଧୋଉଥିବ, ତ ପରିବେଶର ଗୋଟେ ଭିନ୍ନତା ଦେଖିବ କେତେ ନାହିଁ। ଆମ ଭାରତରେ ମୁଁ ତୁମକୁ କହିଲି କିପରି ଭାବରେ ବିଭିନ୍ନତା ଦେଖାଯାଇଛି, ପରିବେଶ ବି ଚେଞ୍ଜ ହେଉଛି ଯାଉଛି ଜାଗା ଟୁ ଜାଗା, ପରିବେଶ ମଧ୍ୟ ବିଭିନ୍ନତା ଦେଖାଯାଉଛି। ପରିବେଶ ଯେହେତୁ ଗୋଟେ ଚେଞ୍ଜ ଆସିଲା, ପରିବେଶ ଯେହେତୁ ଗୋଟେ ବିଭିନ୍ନତା ଆସିଲା, ତ ସେଠାରେ ଜୀବଜଗତର ମଧ୍ୟ କିଛି ଚେଞ୍ଜ ଆସିବ ନା, ଯେପରି ତୁମ ଗାଁରେ ତୁମେ ରହୁଛ ଆଉ ସେଠାରେ ବୃକ୍ଷ ଅଛି, ସେଠାରେ ବିଭିନ୍ନ ପ୍ରକାର ବହୁତ ବୃକ୍ଷ ଅଛି ମାନେ ସେଥିରେ ଅଧିକ ଚଢ଼େଇମାନେ ମଧ୍ୟ ଥିବେ, ଅନେକ ପ୍ରକାର ଚଢ଼େଇ ଥିବେ, କିନ୍ତୁ ସହରକୁ ଚାଲିଯାଅ ସେଠାରେ କ'ଣ ଚଢ଼େଇ ଥିବେ କି ନା, ସେଠାରେ କ'ଣ ଖାଲି ମଶା ମାଛି ଚାଲି ଚାରିଆଡ଼େ ବ୍ୟାପି ଯାଉଥିବେ, ତ ବିଭିଧତା ଦେଖିଲା ହେଲା ତୁମ ଗାଁର ସହରଟାକୁ ଗଲ। କିନ୍ତୁ ଯେତେବେଳେ ତୁମେ ହିମାଳୟକୁ ଯିବ ଆଚ୍ଛା ତୁମେ ଏଠାରେ ଦେଖୁଛ ତୁମର ଯେଉଁ ବାଟରେ ଯାଉଥିବ କୁକୁରମାନେ ଦେଖି ପକାଇଲ, ବାଟରେ ଯାଉଥିବା ବିଭିନ୍ନ ପ୍ରକାର ପଶୁପକ୍ଷୀ ଦେଖିଲ ହେଲା, କିନ୍ତୁ ଯେତେବେଳେ ହିମାଳୟକୁ ଯାଉଛ କି ତୁମେ ରାଜସ୍ଥାନକୁ ଯାଉଛ କିମ୍ବା ଅନ୍ୟ କୌଣସି ତୁମ ଭାରତର କୌଣସି ଅନ୍ୟ ଜାଗାକୁ ଯାଉଛ ହେଲା, ପରିବେଶ ସହିତ ଯେତେବେଳେ ଚେଞ୍ଜ ହେଲା, ତ ଅନ୍ୟ କେତେକ ନୂତନ ପ୍ରଜାତିର ତୁମେ କ'ଣ ଦେଖିବ ପଶୁପକ୍ଷୀ ଦେଖିବ ହେଲା। ତ ଏଠାରେ କ'ଣ ଦେଖିଲ ନା ଜାଗାକୁ ଜାଗା ପରିବେଶ ଯେମିତି ଚେଞ୍ଜ ହେଉଛି, ପରିବେଶ ଯେମିତି ଭିନ୍ନତା ଦେଖାଯାଉଛି, ସେହିପରି ଭାବରେ ବିଭିନ୍ନ ପ୍ରକାର ପଶୁପକ୍ଷୀମାନେ ସେଥିରେ ଭିନ୍ନତା ଦେଖାଯାଉଛି, ବିଭିନ୍ନ ନୂତନ ପଶୁପକ୍ଷୀ ଅନେକ ପ୍ରଜାତିର ପଶୁପକ୍ଷୀମାନେ କେଉଁଠାରେ କମ୍ ଅଛନ୍ତି, କେଉଁଠାରେ ଅଧିକ ପରିମାଣରେ ଦେଖାଯାଉଛି, ତ ପରିବେଶ ଯେହେତୁ ଗୋଟେ ବିଭିନ୍ନତା ହେଉଛି, ତ ବିବିଧତା ବ୍ୟାପକ ଭାବରେ ବୋଲେ ବହୁତ ପ୍ରକାର ଭାବରେ ବିବିଧତା ଆମକୁ ଦେଖିବାକୁ ମିଳେ। ଏଇଟାକୁ ତ ମୁଁ ଖାଲି ତୁମକୁ କ'ଣ ଭାରତ ବିଷୟରେ କହିଲି, କିନ୍ତୁ ଭାବି ଦେଖ ପୃଥିବୀର ସମସ୍ତ ଅଞ୍ଚଳକୁ ଯେତେବେଳେ ଯିବ ତୁମ ଭାରତର ଆମ ଏସିଆ ମହାଦେଶରେ ଯେଉଁ ପ୍ରକାର ପଶୁପକ୍ଷୀ ଦେଖାଯିବେ, କାହା କ'ଣ ଅଷ୍ଟ୍ରେଲିଆକୁ ଯିବେ ନା ଅଷ୍ଟ୍ରେଲିଆ ବିଭିନ୍ନ ପ୍ରକାରର ଅନ୍ୟ ପଶୁପକ୍ଷୀମାନେ ଦେଖାଯାଆନ୍ତି, ବା କଙ୍ଗାରୁ ନେଇଯାଅ ସେଠାରେ, କାରଣ ଅଷ୍ଟ୍ରେଲିଆ ମହାଦେଶଟା ଅନ୍ୟ ହିସାବରେ ରହିଲା, ତ ତେଣୁ ସେଥିରେ ଅନ୍ୟ ପ୍ରକାରର କ'ଣ
ପଶୁପକ୍ଷୀ ଦେଖିବାକୁ ମିଳେ। ତ ଏହିପରି ଭାବରେ ବିବିଧତା ବା ଯେଉଁ ରହିଛି ବହୁତ ବ୍ୟାପକ ଭାବରେ ପୃଥିବୀ ସାରା ବ୍ୟାପି ରହିଛି ଓ ବିବିଧତା ବ୍ୟାପକ ଭାବରେ ରହିଛି। ଏଇଟା ହେଲା ଫାଷ୍ଟ ପଏଣ୍ଟ ହେଲା। ତାପରେ ନେକ୍ସଟ ହେଲା ଜୀବଜଗତରେ ଦେଖାଯାଉଥିବା ବିବିଧତା କୋଟି କୋଟି ବର୍ଷର ଜୈବ ପରିବର୍ତ୍ତନ। ତୁମେ ଯେଉଁ ପଶୁ ପକ୍ଷୀ ପ୍ରାଣୀ ଯେଉଁ ବୃକ୍ଷଲତା ଦେଖୁଛ ଏଇଟା ସବୁ ଗୋଟି କୋଟି କୋଟି ବର୍ଷର ଜୈବ ବିବର୍ତ୍ତନ ବା ତାକୁ ଆମେ ଇଂଲିଶରେ କହିବା ଅର୍ଗାନିକ୍ ଇଭଲ୍ୟୁସନ୍ ହେଲା। ବିବର୍ତ୍ତନ ମାନେ କିଛି ପରିବର୍ତ୍ତନ ବହୁତ ପ୍ରକାର, କୋଟି କୋଟି ବର୍ଷ ଗୋଟିଏ ବୃକ୍ଷର ପରିବର୍ତ୍ତନ ଘଟିଛି, କୋଟି କୋଟି ବର୍ଷ ଗୋଟିଏ ପ୍ରାଣୀର ପରିବର୍ତ୍ତନ ଘଟିଛି। ପ୍ରଥମେ କ'ଣ ଗୋଟିଏ ଏକ କୋଷରୁ ପ୍ରାଣୀ, ଗୋଟିଏ କୋଷରୁ ପ୍ରାଣୀ ଜୀବ ସୃଷ୍ଟି ହେଲା ଓ ବର୍ତ୍ତମାନ ଆମେ ମନୁଷ୍ୟମାନେ ହେଇଛି ହେଲା। ତ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦ୍ୱାରା କ'ଣ ହୋଇଛି, ଜୈବ ବିବର୍ତ୍ତନ ହୋଇଛି, ଅର୍ଗାନିକ୍ ଇଭଲ୍ୟୁସନ୍ ହୋଇଛି। ଓ ଅର୍ଗାନିକ୍ ଇଭଲ୍ୟୁସନ୍ ଦ୍ୱାରା କ'ଣ ହୋଇଛି ନା ଗୋଟିଏ ଜୀବଜଗତ ମାନେ ଦେଖାଯାଇଛି। ତ ଇଭଲ୍ୟୁସନ୍ ଯେଉଁ ହେଉଛି ଏହା ବର୍ତ୍ତମାନ ମଧ୍ୟ ହେଉଛି, ବର୍ତ୍ତମାନ ମଧ୍ୟ କିଛି ଚେଞ୍ଜ ହେଉଛି, ବର୍ତ୍ତମାନ ମଧ୍ୟ କିଛି ଇଭଲ୍ୟୁସନ୍ ହେଉଛି ଯାହା ଭବିଷ୍ୟତରେ ମଧ୍ୟ ଅନ୍ୟ ପ୍ରକାର ଜୀବ ଅନ୍ୟ ପ୍ରକାର ପ୍ରଜାତିମାନେ ତାହା ସୃଷ୍ଟି କରେ। ତ ବର୍ତ୍ତମାନ ଗୋଟିଏ ଜୈବ ବିବର୍ତ୍ତନ ଦ୍ୱାରା ଗୋଟିଏ ଯେଉଁ ଫ୍ଲୋରେ ଯେଉଁ ଭାବରେ ଚେଞ୍ଜ ହେଇଛି, ଯେଉଁ ଭାବରେ ପରିବର୍ତ୍ତନ ହୋଇଛି ପୃଥିବୀ, ସେହି ଭାବରେ ଆମେ ବର୍ତ୍ତମାନ ପୃଥିବୀକୁ ଦେଖୁଛି, ବିଭିନ୍ନ ପ୍ରକାର ପ୍ରଜାତିର ବୃକ୍ଷ ଦେଖୁଛି, ବିଭିନ୍ନ ପ୍ରକାରର କ'ଣ ଦେଖୁଛି ଆମେ ପଶୁ ପକ୍ଷୀ ଦେଖୁଛେ। ଏହା ହେଲା କୋଟି କୋଟି ବର୍ଷ, ବହୁ ବର୍ଷରୁ ଏହାର ଜୈବ ବିବର୍ତ୍ତନ ଚାଲି ଆସୁଛି। ଏହାପରେ ଯେତେବେଳେ ତୁମେ ଦେଖିବ ଜୈବ ବିବର୍ତ୍ତନ ସମୟରେ ଅନେକ ନୂତନ ଜାତି ଦେଖାଦେବା ସହ ଅନେକ ଜାତି ବିଲୁପ୍ତ ହୋଇଗଲେ ହେଲା। ମୁଁ କହିଲି ନା ବିଭିନ୍ନ ପ୍ରକାରର ଜାତି ଆସିଲେ ନୂତନ ଜାତି, ଓ ଏହି ଜୈବ ବିବର୍ତ୍ତନ ସମୟରେ କ'ଣ ହେଲା କେତେକ ଜାତି ବିଲୁପ୍ତ ମଧ୍ୟ ହୋଇଗଲେ, ଯେପରିକି ଡାଇନୋସର ହେଲା। ତ ଏହାର କାରଣ କ'ଣ, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଏବଂ ପରିବେଶ ନଷ୍ଟ ଜୀବ ବିଲୁପ୍ତର ମୁଖ୍ୟ କାରଣ ହୋଇଥାଏ। କ୍ରମବର୍ଦ୍ଧିଷ୍ଣୁ ଯେଉଁ ଆମେ ଜନସଂଖ୍ୟା ବଢ଼ିଲେ ବିଭିନ୍ନ ପ୍ରକାର ସହର ବଢ଼ିବ, ଘର ବଢ଼ିବ, କଳକାରଖାନା ବଢ଼ିବ, ଏହାଦ୍ୱାରା କ'ଣ ହେବ ପରିବେଶ ନଷ୍ଟ, ଜୀବ ବିଲୁପ୍ତ ହେବ, ଏହାକୁ ତ କାରଣ ଏଇଟା। ଆଉ ନେକ୍ସଟ ହେଲା ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଏ ହେଲା। ପୃଥିବୀ ସାରା ପ୍ରାୟ 15 ଲକ୍ଷରୁ ଅଧିକ ପ୍ରଜାତିର ଜୀବ ଥିବାର ଅନୁମାନ କରାଯାଉଛି ହେଲା। ଆଉ ତ ଏହାକୁ ଯେଉଁ ଏତେ ପ୍ରାଣୀ, ଏତେ ଜୀବ ଜଗତରେ ଏତେ 15 ଲକ୍ଷରୁ ଅଧିକ ପ୍ରକାର ଯେତେ ପ୍ରାଣୀ ରହିଛି ତାକୁ ଆମେ ଚିହ୍ନିବା କିପରି, ତା ବିଷୟରେ ଆମେ ଜାଣିବା କିପରି, ତ ସେଥିପାଇଁ କ'ଣ ରହିଛି ଜୀବମାନଙ୍କର ବିଷୟରେ ଅଧିକ ଜାଣିବା ପାଇଁ ସେମାନଙ୍କର ସାମଞ୍ଜସ୍ୟ ପାର୍ଥକ୍ୟକୁ ନେଇ ଶ୍ରୀବ୍ୟବହାର କରାଯାଏ। ତ ମୁଁ ଯେଉଁ ବର୍ତ୍ତମାନ ଉପରେ ଯେଉଁ ଆମେ ସାମଞ୍ଜସ୍ୟ ପାର୍ଥକ୍ୟ କରୁଥିଲା ଜୀବ ମଧ୍ୟରେ, ପ୍ରାଣୀ ମନୁଷ୍ୟ ମଧ୍ୟରେ, ମନୁଷ୍ୟ ଓ ପଶୁ ମଧ୍ୟରେ ଯେଉଁ ସାମଞ୍ଜସ୍ୟ ପାର୍ଥକ୍ୟ କରୁଥିଲେ ତାହାକୁ ଆମେ କ'ଣ ଶ୍ରେଣୀବିଭାଗ କରାଯାଏ। ପୃଥିବୀରେ ଯେତେ ପ୍ରକାର ପ୍ରାଣୀ ଅଛନ୍ତି ତାକୁ ବିଭିନ୍ନ ପ୍ରକାର ଭାବରେ ତାହାର ଶ୍ରେଣୀବିଭାଗ କରାଯାଇଛି ସାମଞ୍ଜସ୍ୟ ପାର୍ଥକ୍ୟକୁ ଦେଖିକି ହେଲା। ଶ୍ରେଣୀବିଭାଗ ପଦ୍ଧତିକୁ ବୈଜ୍ଞାନିକ ଭାଷାରେ ଟାକ୍ସୋନୋମି ବା ସିଷ୍ଟମାଟିକ୍ ବୋଲି କୁହାଯାଏ ହେଲା। ଟାକ୍ସୋନୋମି ବା ସିଷ୍ଟମାଟିକ୍ସ ବୋଲି ବୈଜ୍ଞାନିକ ଭାଷାରେ ଏହାକୁ କୁହାଯାଏ, ଶ୍ରେଣୀବିଭାଗକୁ ବୈଜ୍ଞାନିକ ଭାଷାରେ। ତ ଶ୍ରେଣୀବିଭାଗ ଦ୍ୱାରା ଆମକୁ କ'ଣ ଫାଇଦା ହୋଇଥାଏ, କିଛି ନା କିଛି କିଛି ତା'ର ଉପକାର ମଧ୍ୟ ହେଉଥିବ ନା। ତ ଶ୍ରେଣୀବିଭାଗ ଦ୍ୱାରା କ'ଣ ହୋଇଥାଏ ବୋଲି ତା'ର ବିଭିନ୍ନ ପ୍ରକାର ଜୀବମାନଙ୍କୁ ଚିହ୍ନଟ କରିବା ସହଜ ହୁଏ, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ, ଜୀବମାନଙ୍କ ମଧ୍ୟରେ ପରସ୍ପର ସମ୍ବନ୍ଧ କିପରି ରହିଛି ତାହା ଜାଣିବାକୁ ମିଳେ, ଓ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜାଣି ହୁଏ। ତ ମୁଁ ବର୍ତ୍ତମାନ ଯେ କହିଲି କି ବିବିଧତାମାନେ ଯେଉଁ ବିଭିନ୍ନ ପ୍ରକାର ପଶୁପକ୍ଷୀ ଏକତ୍ର ବାସ ସ୍ଥାନ କରୁଛନ୍ତି, ତାହା ମଧ୍ୟରେ ଏହା ଶ୍ରେଣୀବିଭାଗ ଦ୍ୱାରା ତା ବିଷୟରେ କିପରି ସମ୍ବନ୍ଧ ରହିଛି ତାଙ୍କ ଯେଉଁ ରହିଛି ବିଭିନ୍ନ ପ୍ରକାର ବିବିଧତାମାନେ ଦେଖିବାକୁ ଯେଉଁ ରହିଛି ସମ୍ବନ୍ଧ ବିଷୟରେ ଜାଣିବାକୁ ମିଳେ। ତ ଶ୍ରେଣୀବିଭାଗ ଦ୍ୱାରା ବିଭିନ୍ନ ପ୍ରକାର ଚିହ୍ନଟ କରିବାରେ ସହଜ ହୁଏ, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ, ଜୀବମାନଙ୍କ ପରସ୍ପର ସମ୍ବନ୍ଧ ବିଷୟରେ ଜାଣିବା ତଥା ଭୌଗୋଳିକ ଅର୍ଥାତ୍ ବିଭିନ୍ନ ପ୍ରକାର ଅଞ୍ଚଳ ବିଭିନ୍ନ ପ୍ରକାରର ପ୍ରଜାତିର ଯେଉଁ ଜୀବଜନ୍ତୁ ଥିବେ ସେମାନଙ୍କ ବିଷୟରେ ଜାଣିବା ପାଇଁ ଅଧିକ ସୁଚାରୁ ରୂପେ ଭଲ ଭାବରେ କାମ ଦେଇଥାଏ ଶ୍ରେଣୀବିଭାଗଟା। ତ ଆଜି ଦେଖିଲେ ଆମେ ବିଭିନ୍ନ ପ୍ରକାର ବିବିଧତା ବିଷୟରେ ଯେଉଁ ସମ୍ୟକ ଜ୍ଞାନ ଥିଲା ଆଜି ଆମେ ବିବିଧତା ବିଷୟରେ ପଢ଼ିଲେ। ତ ଅନ୍ୟ କ୍ଲାସ୍ରେ ଆମେ ନେକ୍ସଟ ଟପିକ୍ଟା ପଢ଼ିବା। ତ ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ ପିଲାମାନେ। କୌଣସି ଡାଉଟ୍ ହେଲେ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଯେଉଁ ନୋଟ୍ ଦରକାର ହେ ନୋଟ୍ ପାଇଁ ତୁମକୁ ମୁଁ ତଳେ ଲିଙ୍କ୍ଟା ଦେଇଦେବି। ଧନ୍ୟବାଦ।